नमस्कार महापंचायत एक स्वतंत्र अध्याय को स्वागत करुच्छ शांति भूषण आज महापंचायत प्रसंग रही चाबी रहस्य एवं आम आसी पहुँचीछू श्रीमंदिर पाखे एटी प्रसंग हूँ रत्नभंडार चाबी हजिबा आपण मैं समस्त जानते रत्नभंडार चाबी हजिबा को लेकिन अतीतर अनेक तुम्बी तोफान होती चाबी हजिबा नकली चाबी मिलवा एक टीम चाबी खोलियापे जा खाली हाथ में फेरवा तापर विभिन्न समय जिलापा भिन्न भिन्न बयान आसवा आरटीआई तथ्य तालमेल न रहा ए सबू प्रसंग को लेकिन जगन्नाथ प्रेमी मन में सन्देह सृष्टि होहण महण सुना रत्न जो अच्छी रत्नभंडारे सुरक्षित अच्छी तो आज आम सहित तो जो मैंने अतीत रही है परिचय करदे मो डाण पटर प्रथम अच्छा दामोदर महासुआर जे पूर्वतन परिचालना कमिटर सदस्य थे पाखक अच्छा गौरहरी प्रधान जे बीजेडी कार्यकारिणी सदस्य अच्छा राज्यर और सहित सेवायत और पाखक अच्छा प्रियदर्शन पट्टनायक जे जगन्नाथ सेनार आवाहक आपण समस्त जानते अच्छा शंकर पड़ा जे बीजेपी नेता और दिलीप बराल जे आरटीआई कर्मी और निशिकांत मिश्र किशन पर आम सहित जोगदेवे मुँ प्रथम आलोचना को आरंभ करने चाहिए पिकु बाबू आपण पाखु आप अनेक समय अनेक अभियोग कर रत्नभंडार चाबी को लेकिन एमती कथ कही जहाँ समस्त चकित कर लोक मनरे सन्देह अच्छी आपत जो कथ कही सत ना मिछ आपंट अतीतर गणमाध्यम रत्नभंडार रत्न चोरी हो जाए आपण पाखे कौन प्रमाण अच्छी आज यही महापंचायत आप खुलासा करूँ रत्नभंडार रत्न चोरी हो सुरक्षित अच्छी जहाँ कथा हाँ गोटे विनम्रतार सहित समस्त जाना दरकार यहाँ गोटे सन्देह उपजी बर्तमान जेहेतु विगत 40 वर्ष ऊर्ध काल हो गला रत्नभंडार खोला जाए एवं ता भितर ए सरकार केवल 22 वर्ष होगा अच्छी प्रति 3 वर्ष रत्नभंडार खोल जावा उचित जो दिन रत्नभंडार खोलने मान्यवर हाइकोर्ट अर्डर देले से दिन जो मैंने गले से भितर जा कौन रहस्य होगा आम जानलुनि रत्नभंडार खोला ही पारा ना फेरी आसे से गुरुत्वपूर्ण कथी है तत्कालीन जिलापाल जी सब मिछ कथा कहीकि भुआ बुलाई ओडिया लोक सी समस्त नियम करदे जगन्नाथ महाप्रसाद छुआई जे आम भितर कौन है क्या आम कह अच्छा तो महाप्रसाद छुआई नियम कर कारण कौन कौन तुम भूल कर कौन एम तुम भूल देख लोरी देख लुट देख लौन एम अवस्था देख लो बाहर कहीदे गोटे पृथ्वी प्रलय हो गए सरकार भांगिजी तो यही कथ को लेकिन जो बाहर किसी कहले ना कहला लाइट पकईदल देखीदल छात भूसुड़ी पड़ी रत्नभंडार अवस्था बहुत खराब खोलिवार आवश्यकता पड़ा ना आउ जो कौन आम चाबी आम पाखे नाला चाबी नाला तो आप जाते कमी रत्नभंडार खोलिया प्रश्न उठू 2018 मसीहा जून 13 तारीख में से तत्कालीन जिलापा अरविंद अग्रवाल जी सब मिछ कहीकि भुआ बुलाती लोक से दिन कहले 13 तारीख में जो गोटे डुप्लिकेट चाबी पाइली रेकर्ड रूम्रु जब रेकर्ड रूम्रु चाबी पाइले रेकर्ड रूम रेकर्ड रहे कि चाबी रहे सेटा गोटे बहुत बड़ कथा प्रश्न उठीगला हाँ। गोटे जगन्नाथ स्वप्नरे कही सी चाबी रेकर्ड रूम्रे अच्छी जो सरकार उठूला पड़ूला जो सरकार भांगा अवस्था को आसी जाइए रत्नभंडार सुरक्षा को लेकर जिलापाल सरकार को बचाप कहे मुझे डुप्लिकेट चाबी पाइली कितु क्या देखे नहीं माओवादी मान अस्त्रशस्त्र धरा हो कि क्या घर कौ ज्वेल रू चोरी होडियंस मान को पचारे पुलिस बर्तमान से अस्त्रशस्त्र समस्त देखा ना नहीं से सुना सब देखा ना नहीं हाँ। जो चाबी पे बड़ हईच जो चाबी हजिला बोली कथा से चाबी से कहीं देखे हाँ। एक हाँ। दूर आरोप गुरुत्वपूर्ण कथा है 1969 मसीह 1956 मसीह 1980 मसीह पर्यंत अतीत को आसबी कि जो गणमाध्यम कही मोर प्रथम प्रश्न रत्नभंडार सुरक्षा फेब्रुआरी 14 तारीख सेकेंड सटरडे रात गोटे रु गोटे 40 भितर गोटे 30 भितर से दिव पहुड़ हो नथिले मो संगे आउ किसी लोक अच्छा जो मैंने उपस्थित अच्छा मुझे ना खोलिया चाहूनी तीन चार जन आम जाऊ पहुड़ आरती देखापी आम गला बेलू बड़ बड़ पछिया जो फुल पछिया एड़ी केड़ी मान जो मुकुट सब राजा प्राय गोटे गोटे पछिया 8-10 लेखे मुकुट होकर 6-7 पछिया देख ली 4-5 मुकुट थी गोटे सब जाऊँ आम गोटे कौतूहल है से प्रशासक ठिया होती आईआईसी ठिया होती पुलिस प्रशासन एवं समस्त अधिकारी 2-4 जन 6 जन अच्छा आपण के डाउट करेंगे ये आप गोटे टीवी प्रोग्राम करजे ठिया होती आप कंपनी ठिया होती समस्त ठिया होती कहीं डाउट कर जे आम पूरी सहर आमुक बैंक लुट करने को आसचु समस्त जान लगे कौन भल कार्य होते मुझे पचारि आज रात सब कड़े जाऊँ ना गोटे सब मरामती हाँ कौन कौन सब थी मुझे खाली देखी जो बड़ बड़ मुकुट गुड़ाक सुनार राजा मैंने जो मुकुट पिंधती से मुकुट रु 30-35 खंडे देखी आखिरे देखिए अविश्वास करेंगे शुणु जदि मुझे भूल कहूँ आज्ञा
जदि प्रकृत मैंने बापर पिला मो विरुद्ध एक्शन हो ना खोलिकी देखा जो संदेहटा रही लोक मन संदेह रही एमआर मठ रू किसी पाइले गोटे लुहा कंटा पाइले खोली देले सतीक रत्न थी कि जो रत्न मंडार भी एते लड़े जो रत्न मंडा लुट हो बर्तमान आम कह लूट है जो लूट रही जो सरकार मद उपर डिपेंड करके सरकार चलाउची सी एते पैसा आइला कोठु 3200 कोटी खर्च करची इस्कन माने बाहर प्रदक्षिण करियो देउळ चारिपटे जो रास्ता तयार होउची पचारले हम ओडिया लोक के बाहर परिक्रमण करंदे लूट पचार किए हमर भीतर बेडा कहां पर संदेह होउची कहां पर संदेह लूट पचार किए थाई होई थाई परे सरकार सरकार लूट करजे यस आ किए लूट करबो बिना सरकार लूट हे जीव ठीक अछि दामोदर बाबू ए जो लूट कथा कहा जाउ आपन मन से संदेह जे प्रकृत लूट निश्चित कहीं मुझे गोटे उदाहरण दूँ जदि आप पब्लिक की मानने को क्लीयर क्लीयर ये नक कम से कम जो दुहाई दौरान जेकोसी भूल हो ठीक हो जो दुहाई दौरान से छत्तीस ये निजुक प्रमुख सेवायत द्वारा ये काम है आज गोटे तो आप पूरी बंद करदे सेवायत कौन ना आप सेवायत को ब्लेम कले से ही छत्तीस निजुक नहीं प्रमुख निजुगर सब सेक्रेटरी प्रेसिडेंट को नहीं आप रत्न मंडल मैं खोलना खोलतु तो आम आगे तो एपर्त मैं खोला है आम भी कौन जानू तर कौन हो बाघ हो साप हो आखिरे जो देखला जाऊँगी चोरी बोली निश्चित निश्चित चोरी कान चोरी कान शुणतु तार गोटे ज्वलत उदाहरण मुझे दौची मुझे जो मैनेजिंग कमिटी थी मेम्बर होगी से 95 मसीह देखु से मुझे ब्लेम कर हुंडी टाटा आपने लिखुं सुना रूपा हीरा नीला एगुड़ा कहीं लिखुना मुझे आर टी ओटे मगे केस कला कौन से एवं दी वर्ष दी वर्ष होगा जी तुम एतक कौन सुना भाईला तीस 35 वर्ष भितर सुना हीरा नीला कुआड़ होगा ये चोरी नुआ कौन ये ये गोटे ज्वलत ये उदाहरण तापर मुझे सेकेंड कथा कहूँ देखो भारत वर्ष जिते मंदिर सार धाम ये धाम कौट ना बर्तमान धाम है जगन्नाथ धाम समय जानती पेट पिला भी आपण साधारण गोटे विनायक मंदिर नहीं हिंदू मंदिर कौटे कौटे सुना से वर्ष को मैं आय हो आमर ये 100 बर सुना कहीं आय होनी ना आमर विश्वास विश्वास को आसवा शंकर बाबू लुट्रे आप सन्देह अच्छी जमी जल जंगल खणी खणी चिटफंड लूट कर सरकार जे श्री जगन्नाथ ओडिया जातिर आराध्य देवता श्री जगन्नाथ रत्न भंडार लुट कर जो प्रत्यक्षदर्शी अभियोग प्रिय साथी श्रीजुक्त प्रियदर्शन पट्टनायक आनी अभियोग सहित मुझे शत प्रतिशत सत्य जे ओडिशार सरागत जो सरकार हाथ मारी सारी ओडिशार खणी पानी ठणी जमी जल जंगल जे लुट कर जातिर आराध्य देवता श्री जगन्नाथ को जी जगन्नाथ रत्न भंडार को लुट करिवार जो प्रामाणिक अभियोग अच्छी श्रीजुक्त बराल मो सहित अच्छा जो मैंने जी आर टी आई तथ्य उपर जो सरकार कहते स्वस्थ प्रशासन निर्मल शासन पंचम पाली पंचम स्थान 5T सरकार जो सरकार आम सरकार नुह जो सरकार मो सरकार घोषणा कर सरकार निर्लज भाव घोषणा कर आवश्यकता अच्छी जो कथा प्रिय प्रिय दर्शन पट्टनायक राति अधिया सरकार काम करे आपणकर पुरी सहर अंत श्री जगन्नाथ मंदिर बाहर चकचक भीतर जो खोल अभियोग अभियोग प्रामाणिकता उपस्थापित करी कारण आप गोटे सरकार चलती स्वस्थ प्रशासन निर्मल शासन ये गोटे बहु प्रचारित सरकार ये सरकार आज अर्थात दृढ़ निश्चित करवा दरकार 1985 परवर्ती समय 1985 मसीह तत्कालीन जानकी पट्टनायक नेतृत्वाधीन सरकार समय आपणकर श्रीमान रत्न भंडार खोलाई आपणकर कौन आय अलंकार अच्छी सब आप मणिमुक्ता रत्न अलंकार अच्छी तार गोटे तालिका प्रस्तुत करा सरकार एवं 37 वर्ष धरी गोटे राज्य सरकार गोटे निकमा सरकार जो सरकार जातिर ओडिया जातिर आराध्य देवतार जो मोर मोर अलंकार अच्छी तार तालिका आज प्रस्तुत कर पारुनी एथिपाय गोटे रहस्य रोमांचकर नाटक रचना कराई अपने मैंने आश्चर्य हे जितेबाला श्रीमंदिर खोला परिकल्पना कला राज्य सरकार आपंकर विभिन्न कथा है नागसाप बाहर स्नेक हेल्पलाइन आसिले आपड़ विभिन्न कथा आसे तत्कालीन जो अंत वृत्ति में नुह अंत जन्म सौभाग्य क्रमे जो ओडिया भाव जन्म हो अरविंद कलेक्टर जो अरविंद अग्रवाल जी मोर अंत एक्जिक्यूटिव अफिसर भाव था से गोटे एत निर्लज भाव जगन्नाथ स्वप्न दौले और जिलार अंत जिलार जिलापाल भाव जो तथ्य उपस्थापन करा सहित तालमेल नहीं ता संपर्क जो अभिव्यक्ति गोटा अंत कपकल्पित अभिव्यक्ति से रखी संपर्क राज्य सरकार कौन निष्पत्ति नहीं
ता संगे संपर्क राज्य सरकार लुट पाई प्रमाणिकता श्रीजुक्त बराल जो ट्रेजरी रूम रु रेकर्ड रूम जो तथ्य माने सरकार दल अच्छा सेवायत अच्छा एटी जहाँ प्रियदर्शन बाबू अभियोग कर सांघातिक अभियोग ये अभियोग सत होते मैंने निश्चित भाव सरकार कलंक लगुच सरकार कलंक लगे झूलगत जो आधार कौन मोर सान भाई देखी आखिरे आखि देखा कथ मुझे जाऊनी ये कल्पकल्पित पूरा डहा मिछा भी कह पड़ो जे जो जो कौन रत्न भंडारू रत्न ना कारण आम जो सेवायत तापर हूँ राजनीतिक दल रन्म सेवायत मुझे प्रतिदिन जगन्नाथ कृपा मंदिर मंदिर जाए मुझे सरकार जगन्नाथ मंदिर जगन्नाथ मंदिर रत्न भंडार चाबी तीन जन पाखे रहे गोटे हूँ सरकार रजा तृतीय भंडार शुणु शुणु गोटे चाबी भंडार खोलिया तीनो चाबी लगे खोल कौन नियम अच्छी छह जन लोक रत्न भंडार रत्न सुरक्षित अच्छी रत्न भंडार रत्न सुरक्षित अच्छी बोल कि आज्ञा कौन सरकार दल रहा सन्देह अच्छी कि मोर गोटे प्रश्न आप पचार बर्तमान नकली गोटे शब्द ये सरकारी स्वीकृत शब्द नुहे नकली नोट नकली मद नकली औषध जी रखे पुलिस गिरफ करे जेत बड़े आपणकर नकली शब्द टा गोटे खोद सरकार लोक लिखी दौंट नकली शब्द नकली शब्द जो लिखी दौंती सरकार सरकार आपणकर संजीव पंडा पूरी एसपी गजपति गणसती जदि से मैनेजिंग कमिटी सभापति जदि से आद्य सेवक जदि से गोटे चाबी रक्षक आज गजपति कहीं नीरव अच्छा खोल कही दौर बस समस्त दिलीप बाबू कहे दिलीप बाबू कहे टिके टिके शुणु केबे खोली तार पूरा तथ्य टिके दिलीप बाबू आप कहतु केबे खोली केबे खोली कौन नियम अच्छी टिके आती टिके
2018 ମସିହାରେ ଆପଣଙ୍କ ଆଇନ ମନ୍ତ୍ରୀ ବିଧାନସଭାରେ ଲିଖିତ ରୂପେ ବିବୃତି ଦେଲେ ଯେ ରତ୍ନଭଣ୍ଡାର ଖୋଲା ଯାଇଛି। ଆଇନ ମନ୍ତ୍ରୀ ଜଗନ୍ନାଥ ଭକ୍ତ ନକଲି ଭକ୍ତ ଖୋଲା ଯାଇଛି। ଆପଣ ଦେଖିଲେ ରତ୍ନଭଣ୍ଡାର ଆଇନ ମନ୍ତ୍ରୀ ଜଗନ୍ନାଥ ଭକ୍ତ ଖାଲି ଚାବି ନାହିଁ। ତାପରେ ଆପଣ ଦେଖିଲେ ସରକାର ଭାଙ୍ଗି ଯିବ। ନବୀନ ବାବୁ ଦାଣ୍ଡରେ ଲୋକଲଜ୍ୟାରେ ଜଣା ପଡ଼ିଯିବ ସରକାର ଲୁଟ୍ କରୁଛନ୍ତି। ଆପଣ ଯୋଉ ସାତ ଜଣିଆ କମିଟି ଯାଇଥିଲେ ସେମାନେ ଆସିକି ରାଜ୍ୟ ସରକାର ଚାପରେ କହିଲେ ଆମେ ବାହାରୁ ଟର୍ଚ୍ଚ ପକେଇକି ଦେଖିଦେଲୁ ରତ୍ନଭଣ୍ଡାର ସୁରକ୍ଷିତ ଅଛି, ଖୋଲିବା ଆବଶ୍ୟକତା ନାହିଁ। ଏବଂ ସ୍ତ୍ରୀ କହୁଛନ୍ତି ଖୋଲା ଯାଇଛି, ମନ୍ତ୍ରୀ କହୁଛନ୍ତି ଖୋଲା ଯାଇନି, ପ୍ରଶାସନ କିଏ ସତ କହୁଛି ଆପଣଙ୍କୁ? କହିଲେ ଯେ ଶାସକ ଦଳ କହିଲା ଯେ ଏମାନେ ବାହାରୁ ଦେଖିଦେଲେ ରତ୍ନଭଣ୍ଡାର କୁଆଡେ ଫାଟି ଯାଇଛି, 4 ବର୍ଷ ଆଜ୍ଞା ବିତିଗଲାଣି। ଅରବିନ୍ଦ ଅଗ୍ର ସମସ୍ତ ଆଗରେ କହିଲେ 2018 ମସିହାରୁ1960 ମସିହା ଅକ୍ଟୋବର 27 ତାରିଖ ଦିନ ରାଜ୍ୟ ସରକାର ଶ୍ରୀମନ୍ଦିର ଦାୟିତ୍ୱ ନେଲା ପରଠାରୁ 1962 ମସିହାରେ ଖୋଲା ପାଇଁ ପଦକ୍ଷେପ ନିଆଯାଇଥିଲା, କିନ୍ତୁ କାର୍ଯ୍ୟକ୍ରମ ସଫଳ ହେଇନଥିଲା। 1967 ମସିହାରେ କିଛି ସୁନା ରିପେୟାରିଂ ପାଇଁ କରାଯାଇଥିଲା ଭିତର ରତ୍ନଭଣ୍ଡାରରୁ। 1969 ମସିହାରେ 4,270 ଭରି ରୂପା କରାଯାଇକି ବିମାନ ଯାତ୍ରା ପାଇଁ ସାହସ କରାଯାଇଥିଲା। ଏବଂ 1972-74 ମସିହାରେ ମହାଲକ୍ଷ୍ମୀଙ୍କର ସୁନା ମୂର୍ତ୍ତି ନିର୍ମାଣ ପାଇଁ ସୁନା କରାଯାଇଥିଲା। 1978 ମସିହା ମେ 13 ତାରିଖରୁ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାର ରତ୍ନଙ୍କ ତାଲିକା ପ୍ରସ୍ତୁତ କରାଯାଇଥିଲା। 1982 ମସିହା ଡିସେମ୍ବର 26 ତାରିଖରେ ଆମର 3,337 ଭରି ରୂପା କରାଯାଇକି କଳାହାଟ ଦ୍ୱାରା ରୂପା ଛାଡ଼ି କରାଯାଇଥିଲା। 1985 ମସିହା ଜୁଲାଇ 14 ତାରିଖରେ ଶେଷ ଥର ପାଇଁ ବଳଭଦ୍ରଙ୍କ ଚିତା ଲାଗି ପାଇଁ ଚିତା କଢ଼ାଯାଇଥିଲା। କିନ୍ତୁ ଏତେ ଥର ମାନେ ଖୋଲା ଯାଇଥିଲା, ତାହେଲେ ବର୍ତ୍ତମାନ ଗୋଟେ ସ୍ଥାୟୀ ସରକାର ନବୀନ ବାବୁଙ୍କ ସରକାର କାହିଁକି ଖୋଲିବା ପାଇଁକି ଡରୁଛି? ଯଦି ରତ୍ନଭଣ୍ଡାର ସୁରକ୍ଷିତ ଅଛି, ଆମ 367 ପ୍ରକାର ସୁନା ଏବଂ 231 ପ୍ରକାର ରୂପା ଗଣି ଦେବାର ଅସୁବିଧା କେଉଁଠି? ଏହା ହିଁ ଗଣା ନହବା ହିଁ ପ୍ରମାଣ କରୁଛି ରତ୍ନଭଣ୍ଡାର ରତ୍ନଭଣ୍ଡାର ସୁରକ୍ଷିତ ନାହିଁ। ଏହି ସରକାର ସମୟରେ କିଛି ଏପଟ ସେପଟ ହୋଇଛି, ଯେଉଁଥିପାଇଁ କି ସରକାର ପଛଘୁଞ୍ଚା ଦେଉଛି। ଆଜ୍ଞା ଠିକ୍ ଅଛି, ଆପଣ କ'ଣ ପଚାରୁଥିଲେ ଟିକେ ସ୍ପଷ୍ଟ ଭାବରେ ପଚାରନ୍ତୁ, କ'ଣ ପଚାରିବା ପାଇଁ ଯାଉଥିଲେ? ସାର୍, ଆପଣ ଯେଉଁ କହିଲେ ଯେ 3ଟା ଚାବି ଅଛି, 3ଟା ଚାବି, ତାହେଲେ ଚାବି ହଜିବାର ପ୍ରଶ୍ନ ଉଠିଲା କୋଉଠି? ତ ସେ ସେଠି ବାହାର କରିଦେଇଥାନ୍ତେ। ଠିକ୍ ଅଛି, ଚାବି ହଜିଛି, ତାପରେ ସେ ଯାଉଛନ୍ତି କ'ଣ ନା ଆମର ହେଲା ମନ୍ଦିର ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ପଡ଼ିଲାନି କରୁଛନ୍ତି। ମନ୍ତ୍ରୀ ବିଧାନସଭାରେ କହୁଛନ୍ତି ଯେ ରତ୍ନଭଣ୍ଡାର ଖୋଲା ଯାଇଥିଲା, ଏମାନେ କହୁଛନ୍ତି ଯେ ରତ୍ନଭଣ୍ଡାର ଖୋଲା ଯାଇନଥିଲା, ୟା ଦେହରେ ତାଳମେଳ ନାହିଁ। ଠିକ୍ ଅଛି, ଚାବି ହଜିବା, ସ୍ପେସିଫିକ୍ କ୍ୱେଶ୍ଚନ୍ ସ୍ପେସିଫିକ୍ ଆନ୍ସର୍ ଦିଅନ୍ତୁ। ସେ କହିଲେ ଯେ 3 ତିନି ଜଣଙ୍କ ପାଖରେ ଚାବି ଅଛି, ଆପଣ କହିଲେ 3 ଜଣଙ୍କ ପାଖରେ ଚାବି ଅଛି, ତାହେଲେ ଚାବି ହଜିଲା କାହିଁକି? ଚାବି ଭଣ୍ଡାର ଗୋଟେ ସରକାର ପାଖରେ 3 ଜଣଙ୍କର ସାଙ୍ଗରେ 6 ଜଣ ଲୋକ ନ ରହିଲେ ସେ ଚାବି ଖୋଲା ହେଇପାରିବନି, ଜଣେ ଚାହିଁଲେ ଖୋଲି ପାରିବନି। ହଜିଲା କେମିତି? ହଜିଲା କେମିତି? ଚାବି ହଜିଲା କିଏ କହିଲେ? ହଜିଲା ଜିଲ୍ଲାପାଳ କହିଛନ୍ତି, ରଜାଙ୍କ ପାଖରେ ଚାବି ଅଛି, ଜିଲ୍ଲାପାଳ କହିଛନ୍ତି ନା କହିଲା ପାଖରେ ଚାବି ଅଛି, ତାଙ୍କର ଚାବି ହଜି ଖୋଲିଲା, ସେବାୟତ ପାଖରେ ଚାବି ଅଛି, ରଜା କହିନାହାନ୍ତି ହଜିଛି ବୋଲି କାହା ପାଖେ ଚାବି? କିଏ? ଜିଲ୍ଲାପାଳ, ଜିଲ୍ଲାପାଳ କହିଛନ୍ତି ଗଜପତି ରାଜାମାନେ ଅନ୍ୟ ରାଜ୍ୟ ଜୟ କରି ଯୋଉ ଟଙ୍କା ଧନ ରତ୍ନ ଆଣୁଥିଲେ, କହୁଥିଲେ ଆମେ ଜଗନ୍ନାଥଙ୍କ ରାଉତ, ରାଉତ ମାନେ ଆମେ ତାଙ୍କ ଚାକର, ସବୁ ସେଠିକି ଯାଉଥିଲେ ରତ୍ନଭଣ୍ଡାରକୁ, ନିଜେ କିଛି ରଖୁନଥିଲେ ଏମାନେ। ବର୍ତ୍ତମାନ ଛୋଟିଆ ତଥ୍ୟ ସମସ୍ତେ ଶୁଣିଥାନ୍ତୁ, ଆମେ ଗୋଟେ RTI Act ରେ ମାଗିଲୁ
2018 ପର୍ଯ୍ୟନ୍ତ ହୁଣ୍ଡିରେ କେତେ ସୁନା ଦିଆଯାଇଛି? 1994 ରୁ 2018 ପର୍ଯ୍ୟନ୍ତ ଆରଟିଏ ଆକ୍ଟରେ ମାଗିଲୁ କେତେ ସୁନା ହୁଣ୍ଡିକି ଆସିଛି? ଗୋଟା ଲୋକ ଦେଇଛନ୍ତି, ପ୍ରଜାଙ୍କ ସୁନା ନୁହଁ। ଆମକୁ ଦିଆଗଲା 24 କିଲେ 700 ଗ୍ରାମ ସୁନା, 18 କିଲେ 700 ଗ୍ରାମ ସୁନା, ସରି 18 କିଲେ 700 ଗ୍ରାମ ସୁନା ଅଫିସିଆଲି 1994 ରୁ 2018 ପର୍ଯ୍ୟନ୍ତ ମିଳିଛି। ଏବେ ସେମାନେ ବ୍ୟାଙ୍କକୁ ପଠେଇଲେ 14 କିଲୋ, ଆଉ 4 କିଲୋ କୁଆଡ଼େ ଗଲା? ଆପଣ ତ ଆଖିରେ ଆଙ୍ଗୁଠି ଗେଜିକି ଏଇଠି ଖାଇଗଲେ, ଆଉ ରତ୍ନଭଣ୍ଡାର ସୁରକ୍ଷିତ ବୋଲି କେମିତି କହୁଛନ୍ତି? ଆପଣ ତ ଏଇ ସୁନାରୁ, ଏଇ ଲୋକଙ୍କ ସୁନାରୁ 18 କିଲେ 700 ରୁ 4 କିଲେ 700 ଏଇଠି ଖାଇଗଲେ। 18 କିଲୋରୁ 5 କିଲୋ ଖାଉଛି, ସେ ମହଳ ମହଳରୁ କଣ ଖାଇଛି? ତା ଉତ୍ତର ଦେବେ, ତା ଉତ୍ତର ଦେବେ, ଦିଅନ୍ତୁ ଦିଅନ୍ତୁ ଉତ୍ତର ଦିଅନ୍ତୁ। ମୁଁ ଆଜ୍ଞା ଆପଣଙ୍କର ଏଇ ଯୋଉ ଟିକେ ସାଇଲେଣ୍ଟ, ମନଗଡ଼ା କଥା ମୁଁ ଯାଉନି। ଆଟିଏ ଦେଖିବ, ପଚାରିଲା ବେଳେ ଆଉ ଗୋଟେ କହୁଛନ୍ତି ଆଟିଏ, ଆପଣଙ୍କୁ ଆଟିଏ ସରକାରୀ ତଥ୍ୟ, ତିନିଟି ଚାବି ଅଛି, ଏ ତଥ୍ୟ ସରକାରୀ ଚାବି ଅଛି, ଯୋଉ ଜାଗାରେ ଅଛି ରତ୍ନ ମଣ୍ଡାର ସେଠି ଯୋଉଟାରେ କି ପ୍ରଭୁଙ୍କର ଭେଷ ଭାବି ପ୍ରଭୁଙ୍କ ଯାନିଯାତ୍ରା ପାଇଁ ସେ ରତ୍ନ ମଣ୍ଡାରୁ ବାହାରେ, ତେଣୁ ସେ ରତ୍ନ ମଣ୍ଡାରୁ କେତେବେଳେ ଜିନିଷ ଯାଉଥିବ, କେତେବେଳେ ରିପେୟାରିଂ ପାଇଁ ଯାଉଥିବ, ସେଇଟା କିଛି ଅସୁବିଧା ନାହିଁ। ଆଜ୍ଞା ସେଇଟା କିଏ ଦେଖି ଯଦି କହିବ ମେନ୍ ରତ୍ନ ମଣ୍ଡାରୁ ଠିକ ହେଲା, ସେତେବେଳେ କହିବାର କିଛି ନାହିଁ। ବାହାରେ ରତ୍ନ ମଣ୍ଡା ରତ୍ନ, ରତ୍ନ ମଣ୍ଡା ରତ୍ନ ପାଇଁ ଆମେ ଦେଉଳରେ ବଣିଆ ଅଛି ରିପେୟାରିଂ କରିବାକୁ, ସେ ରତ୍ନ ଭୁବନେଶ୍ୱର କାଇଁ ଟ୍ରକରେ ନଦା ହେଇଗଲା? ଆପଣ ଉତ୍ତର ଦିଅନ୍ତୁ, ସେ ଉତ୍ତର ଦଉନାହାନ୍ତି, ଉତ୍ତର ଦଉନାହାନ୍ତି। ସରକାରୀ ଭିତ୍ତିକ କଥା ଇଏ, ସମସ୍ତ ତଥ୍ୟ ଲିଖିତ ଆକାରରେ ବି ଅଛି, କିନ୍ତୁ ମୋ କହିବା କଥା ଯୋଉଠି ନକଲି ଚାବି ଏବଂ ରତ୍ନ ଭଣ୍ଡାର ଅସୁରକ୍ଷିତ, ଆପଣ ମାନେ ସମସ୍ତେ ଜାଣିଛନ୍ତି ଏଠି ନକଲି ସରକାର ମଧ୍ୟ ଚାଲିଛି। ନକଲି ସରକାର, ହଁ ସରକାର ଜଣେ ନକଲିରେ ଚାଲିଛି। ଆଚ୍ଛା ଗୌରହରିବାବୁ, ଗୌରହରିବାବୁ ନିଶ୍ଚିତ ଯଦି ଜଗନ୍ନାଥ ପ୍ରେମୀ ହେଇଥିବେ, ଜଗନ୍ନାଥଙ୍କ ଦ୍ୱାରା ଯଦି ତାଙ୍କର ସଂସାର ପରିଚାଳିତ ହଉଥିବ, ଜଗନ୍ନାଥଙ୍କ ପ୍ରତି ଯଦି ତାଙ୍କର ସମସ୍ତ ଜିନିଷ ହୃଦୟକୁ ସିଏ ବିସ୍ତାର କରିଥିବେ, ତାହେଲେ ଇଏ କଥାକୁ ସେ ସମର୍ଥନ କରିବେ ନାହିଁ। ଯୋଉଠି ନକଲି ସରକାର, ନକଲି ଚାବି, ନକଲି ରାସ୍ତା, ନକଲି ଚାଳ, ନକଲି କାନ୍ଥ, ସେଠି ସୁରକ୍ଷିତ ରତ୍ନ ଭଣ୍ଡାର ସିଏ ବି ନକଲି ହେଇଗଲା। ଆଉ କିଏ ପଚାରିବେ, ପଚାରି ଦିଅନ୍ତୁ ସମସ୍ତ ଜନସାଧାରଣଙ୍କୁ ଏବଂ ଉପସ୍ଥିତ ଯୋଉମାନେ ଅଛନ୍ତି ସମସ୍ତଙ୍କ ମନ ଭିତରେ ଗୋଟେ ବ୍ୟଗ୍ରତା ଅଛି ଯେ ଆଜି ରତ୍ନ ଭଣ୍ଡାରକୁ ନେଇ ଗୋଟେ ମହାପଞ୍ଚାୟତ ହଉଛି, ଏହାର ସୃଷ୍ଟି କଲା କିଏ? କିଏ କଲା? ସରକାର କଲେ, ସରକାର କଲେ। କାହିଁକି ଲୋକମାନେ ଏହା ଭୋଗି ଆପଣ ତ କଲା? କେବଳ 4.4 କୋଟି ଓଡ଼ିଆଙ୍କର ନୁହେଁ, ଇଏ ହେଉଛନ୍ତି ସାରା ବିଶ୍ୱର ହିନ୍ଦୁମାନଙ୍କର ଆରାଧ୍ୟ ଦେବତା। ରତ୍ନ ଭଣ୍ଡାର ସବୁବେଳେ ରହସ୍ୟମୟ ଥିଲା, ଆପଣଙ୍କର ବ୍ରିଟିଶ ସମୟରେ ମଧ୍ୟ ସେମାନେ ଖୋଲିବାକୁ ସାହସ କରିନଥିଲେ। କାହିଁକି ନା ତାଙ୍କ ମନ ଭିତରେ କେଉଁଠି ମଧ୍ୟ ଭୟ ଥିଲା ଯେ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଜଗୁଆଡ଼ି ହେଉଛନ୍ତି ସ୍ୱୟଂ ଲୋକନାଥ। ତାହେଲେ ଯୋଉଠି ଇଂରେଜ ସରକାର ଭୟ କରୁଥିଲା, ଆଜି ବିଜେଡି ସରକାରର କେତେ ଶକ୍ତି ଆପଣମାନେ ଅନୁମୟ କରିବେ ଯେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଖୋଲିବା ପାଇଁ ଗୋଟେ ମହାନାଟକ ରଚା ଗଲା। ଆଚ୍ଛା କେଉଁମାନେ ରହିଲେ ନା 17 ଜଣ ପଦସ୍ଥ ଲୋକଙ୍କୁ ନେଇକରି ଗୋଟେ କମିଟି ଫର୍ମେସନ କରାଗଲା, ଆପଣମାନେ ଜାଣିଛନ୍ତି। 17 ଜଣଙ୍କ ଭିତରେ ସମସ୍ତେ ରେସ୍ପନ୍ସିବିଲ ପର୍ସନ ଥିଲେ। ଏଠି ଗୋଟେ କଥା ଉଠୁଛି ଯେ SP ମହୋଦୟ ନିଶ୍ଚିତ ଭାବରେ କିଛି ଜାଣିଥିଲେ, ସେତେବେଳର ସାର୍ଥକ ଷଡ଼ଙ୍ଗୀ ସେ ମୁକ୍ତି ମଣ୍ଡପ ଦ୍ୱାରା ଶରଣାପନ୍ନ ହେଇଗଲେ, ଇଏ ଆମେ ଦେଖିଛୁ। ଯେଉଁଦିନ ଖୋଲା ଯାଉଥିଲା ଏଇ ପିକୁ ବାବୁ ଥିଲେ, ମୁଁ ଥିଲି, ଦାମ ବାବୁ ଥିଲେ, ମୁଁ ସ୍ୱୟଂ ସେବାୟତ ଆମର ଅନୁ ଚୌଧୁରୀ ଥିଲେ, ତେଣୁ ଆମର ସମସ୍ତେ ଥାଇକିରି ଯେତେବେଳେ ରତ୍ନ ଭଣ୍ଡାର ଖୋଲା ହେଲା ସକାଳ 3:30 ଆଜ୍ଞା ରାତି 10 ପର୍ଯ୍ୟନ୍ତ ଆମେ ସେ ଉପସ୍ଥିତ ଥିଲୁ। ଅନୁ ଚୌଧୁରୀ ଏଇଥିପାଇଁ କହିଲି ଯେ ଶ୍ରୀମନ୍ଦିରର ଗୋଟେ ପରିଚାଳନା ପରିଷଦ ଅଛି, କଥା ସମସ୍ତେ ଜାଣନ୍ତି, କିନ୍ତୁ ପରିଚାଳନା ପରିଷଦକୁ ଯେଉଁ ସଦସ୍ୟମାନେ ଯାଆନ୍ତି ତାଙ୍କୁ କେଉଁମାନେ ପଠାନ୍ତି? ନା ସ୍ୱୟଂ ସରକାର,
ତାଙ୍କୁ ତ ଆପଣ ତେଲ ମାରିବେ, କିଛି ଗୁଞ୍ଜା ଦେବେ, ତାଙ୍କ କଥାକୁ ସମର୍ଥନ କରିବେ, ଆପଣ ହେବେ ମ୍ୟାନେଜିଂ କମିଟିର ସଚ୍ଚୋଟ ସଦସ୍ୟ। ଆଚ୍ଛା ମୁଁ ଆପଣଙ୍କୁ ତକଲି ନାହିଁ ନାହିଁ ତକଲି ପଡ଼ୁଛି ନାହିଁ ମୋର କ'ଣ ଭୁଲିଯିବି। ଶୁଣନ୍ତୁ, ଯେଉଁ କଥା ଆପଣମାନେ କହିଲେ ଯେ ଯେତେବେଳେ ମାନେ 18 ଯେଉଁ ମଶା ଖୋଲା ହେଇଥିଲା ସେଇଦିନ ଆମେ ତା ପଛରେ କଲେକ୍ଟରଙ୍କ ପଛରେ ଏସ୍ପିଙ୍କ ପଛରେ ଉଚ୍ଚ ଅଧିକାରୀ ଯେତେବେଳେ ଗଲେ ମୁଁ ଲାଗିଲା ସୁନା ଚୋର ଧରକୁ ଏହା ପାଖରେ ଶୁଣ ତାହେଲେ ଆମ ନାଁ ସେମାନେ ମାନହାନି କେସ୍ କଲେନି କାହିଁକି କାହିଁ କଲେନି ଆପଣ ମାନେ ସମସ୍ତେ ଶୁଣନ୍ତୁ, ତିନି ଜଣଙ୍କ ପାଖରେ ତିନିଟା ଚାବି ଥିଲା, ଏ ତିନିଟା କଣ ଓଲା? ଆରେ ତିନିଟା କଣ ଓଲା? କାହା ପାଖରେ ଚାବି ଚାବି ହଜିଲା? ଯଦି ଚାବି ହଜିଗଲା ସାଙ୍ଗେ ସାଙ୍ଗେ ଆପଣଙ୍କର ଆଇନ କହିଲା ସେଇ ପୋଲିସ ପ୍ରଶାସନ ଥିଲା ପୁରା ସରକାର ସେଠି ଥିଲେ ସେଦିନ ଚାବିଟାକୁ ଭାଙ୍ଗି ଦେଲେନି। ତିନି ବର୍ଷରେ ଥରେ ଇନଭେଣ୍ଟରୀ ହବା କଥା, ଇଏ ହଉଛି ଟେମ୍ପୁଲ ଆକ୍ଟ। କାହିଁକି ହଉନି? ଯଦି ତିନି ବର୍ଷ ଭିତରେ କଲେ ନାହିଁ ତାହେଲେ ସେ ଯୋଉ ଅଧିକାରୀ ମାନେ ଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ମୁଁ ପଚାରୁଛି, ତିନି ବର୍ଷରେ ଥରେ ଇନଭେଣ୍ଟରୀ ହବା କଥା? ଟିକେ ସାଇଲେଣ୍ଟ, ସତ ଲିପିରେ ଅଛି ଆପଣଙ୍କ କଥା ଠିକ ଅଛି। ଠିକ, ତିନି ବର୍ଷରେ ଖୋଲିବା ଯୋଉ କଥା କହୁଛନ୍ତି, ଏ ସରକାର ହେଲା 22 ୟା ପୂର୍ବରୁ 44 ଖୋଲିନି, ତା ପୂର୍ବରୁ କୋଉ ସରକାର ଥିଲା? ଏ ସରକାର କାଇଁ ଖୋଲିନି? ଏ ସରକାର କାଇଁ ଖୋଲିନି? ସରକାରୀ ଦଳ ପ୍ରଶ୍ନ କଲେ ଯେ ଖାଲି କଣ ଏଇ ସରକାର ସମୟରେ ଖୋଲିନି, ୟା ପୂର୍ବରୁ ତ କୋଉ ସରକାର ସମୟରେ ଖୋଲିନି, ଏମିତି କହିଲେ ସିଏ। ସେ ଜାଣିନାହାନ୍ତି, ତାଙ୍କ ପାଖରେ ତଥ୍ୟ ନାହିଁ। 1969 ଖୋଲିଥିଲା, 1972 ଖୋଲିଥିଲା, 1974 ଖୋଲିଥିଲା, 1978 ଖୋଲିଥିଲା, 1984 ଆକୁ ନେଇ ବିଦେଶରେ ବି ଚର୍ଚ୍ଚା। ଶୁଣନ୍ତୁ, ବିଦେଶୀ ଅଛନ୍ତି All these people here, they don't trust the government. They not trust. They say you're telling lie. They have a lot of doubts. The people here, a lot of loudly, people, loudly. All over the world, because Jagannath is everywhere in the world. We have Ratha Yatra all over. Everybody is looking here, and everybody is doubting why the government is not opening. Okay, okay. ବିଦେଶରେ ବି ଚର୍ଚ୍ଚା। ଜଷ୍ଟ ଅ ମୋମେଣ୍ଟ, ଜଷ୍ଟ ଅ ମୋମେଣ୍ଟ, ଜଷ୍ଟ ଅ ମୋମେଣ୍ଟ। ଦେ ଏକ୍ସକ୍ୟୁଜ୍ ଅଫ୍ ଦି ଥ୍ରୀ କି ଇଜ୍ ଅ ଷ୍ଟୁପିଡ୍ ଏକ୍ସକ୍ୟୁଜ୍। ଆର୍ ଅଲ୍ ଇନ୍ ଏକ୍ସକ୍ୟୁଜ୍। ହୁ ଆର୍ ୟୁ ପ୍ରୋଟେକ୍ଟିଂ? ହ୍ୱାଟ୍ ୟୁ ଆର୍ ହାଇଡିଂ? କାହିଁକି ଲୁଚାଉଛ? କାହିଁକି ଲୁଚାଉଛ? ଏକ୍ସାକ୍ଟଲି କାହିଁକି ଦାବି କରୁନ? ଦେ କ୍ୟାନ୍ ଓପନ୍ ଦ ଡୋର୍। ରତ୍ନ ଭଣ୍ଡାର ଲୁଟି ନେଲେ, ଜମି ବାଡ଼ି ଯୋଉ ଦିନ ଲୁଟ କରିଦେବେ, ନିରୀହ ନିରୀହ ସେବାୟତଙ୍କୁ ମନ୍ଦିର ଛାଡି ପଳେଇବେ। ଆଜ୍ଞା, ପୁରୀର ପ୍ରାକ୍ତନ ପୌରପାଳ ଯିଏ କେବଳ ରାଜନେତା ଜଣେ ନୁହନ୍ତି, ଯେ ଶ୍ରୀମନ୍ଦିର ସେବାର ଯିଏ ଅନ୍ତତଃ ସତୀତ ଅଂଶୀଦାର ଏବଂ ରାଜ୍ୟ ସରକାର ଯିଏ ସତୀତ ଅଂଶୀଦାର, ସେ ଯେଉଁ ଭାବରେ କହିଲେ ଲୋକନାଥଙ୍କ ନାଁ ଦେଇ କହିଲେ, ମୁଁ ତାକୁ ଲୋକନାଥଙ୍କ ନାଁ ଦେବି କହୁଛି, କହିଲେ ଲୋକନାଥ ଜଗିଛନ୍ତି, ଲୋକନାଥ ଜଗିଛନ୍ତି ବୋଲି ଆମେ ଖୋଲୁନୁ, ଭୟରେ ଖୋଲୁନୁ। ଜଗନ୍ନାଥଙ୍କର ବହୁତ ଲୋକନାଥ ଅଛନ୍ତି, ସାପ ଅଛି ବୋଲି ସେ ଯୋଉ ନିର୍ଦ୍ଦିଷ୍ଟ ଭାବେ କହିଲେ ଚାବି ଖୋଲିବାର ପ୍ରମାଣ ନାହିଁ। ଟ୍ରେଜେରୀଟା ଓଡ଼ିଶା ସରକାର ନା ବା ବିହାର ସରକାରର? ଆପଣ ରେକର୍ଡ ରୁମ୍ଟା ଓଡ଼ିଶା ସରକାର ନା ବିହାର ସରକାର? ଯୋଉ ଜିଲ୍ଲାପାଳ କହିଲେ ସେ କାହାର? ଜିଲ୍ଲାପାଳ ଯୋଉ କହିଲେ ଅରବିନ୍ଦ ଅଗ୍ରୱାଲ ଯିଏ ମୋର ଏକ୍ଜିକ୍ୟୁଟିଭ ଅଫିସର ଥିଲା, ସେ ଓଡ଼ିଶା ସରକାର ଥିଲା ନା ବାହାର ସରକାର? କହିବେ କହିବେ। ଆଚ୍ଛା, ସେ ଯୋଉ ଏ ପ୍ରଶ୍ନ ଏ ସବୁ ପରେ ବି ଆପଣ ବିଭିନ୍ନ ସମୟରେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲା ହେଇଛି ଏବଂ ଶେଷ ଥର ଯୋଉ ଖୋଲା ହେଇଥିଲା 1985 ମୁଁ ଧନ୍ୟବାଦ ଦେବାଦ ଦେବି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ନେତୃତ୍ୱରେ ସେ ଖୋଲା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ଅନ୍ତତଃ ଅଭିଯୋଗ କରିବା ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ, ମୁଁ ତାକୁ ଅନ୍ତତଃ ଏତିକି କହିଦେବାକୁ ଚାହେଁ, ନିର୍ଦ୍ଦିଷ୍ଟ ସମୟ ସୀମା ଧରି ଯେଉଁ ମନ୍ଦିର ଶ୍ରୀମନ୍ଦିର ଖୋଲା ହେଇନି ଏବଂ ଶ୍ରୀମନ୍ଦିରର ଯେଉଁ ରତ୍ନ ଅଳଙ୍କାର, ଏ ରତ୍ନ ଅଳଙ୍କାର ସମ୍ପର୍କରେ ଓଡ଼ିଆ ଜାତିର ସବୁଠି ପ୍ରତ୍ୟେକଟି ଘରର ପ୍ରତି ଲୋକ ଜାଣିଛି, ଏ ରତ୍ନ ଦାକ୍ଷିଣାତ୍ୟ ଅଭିଯାନ ରତ୍ନ, କାଞ୍ଚି ଅଭିଯାନ ରତ୍ନ, ଯେଉଁ ରତ୍ନ ଶ୍ରୀ ଜଗନ୍ନାଥ କାଞ୍ଚି ଅଭିଯାନ କରି ଆଣିଥିଲେ, ସେ ଯୋଉ ମହଣ ମହଣ ରତ୍ନ ଅଳଙ୍କାର ଥିଲା, ଯେତେବେଳେ ସାରା ଓଡ଼ିଶାରେ ସନ୍ଦେହ ସୃଷ୍ଟି ହେଇଛି, ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଏ ଯୋଉ ଲୁଟେରା ସରକାର ଯେ ଓଡ଼ିଶାର ଜମି ବିକିଛି, ଜଳ ବିକିଛି, ଜଙ୍ଗଲ ବିକିଛି, ଖଣି ବିକିଛି,
ଠରି ଚିଟ୍ ଫଣ୍ଡ ବି ଖାଇଯାଇଛି, ଯେତେବେଳେ ସଞ୍ଜୟ ହେଇଛି ଜମି ଜଳ ଜଙ୍ଗଲ ଠରି ଖଣି ସେତେବେଳେ ଆପଣ ପଚାରିବେ ଆପଣ ପଚାରିବେ ଆପଣ ପଚାରିବେ ସେତେବେଳେ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲିବା ପାଇଁ ସେ ଉତ୍ତର ଦେଇଦେବେ, ତାପରେ ସେ ପଚାରିବେ ଜଣେ ଜଣକୁ ପଚାରିବେ ସମସ୍ତେ କାଥରେ ପଚାରିବେ। ଆଉ ଗୋଟେ କଥା ଶୁଣ ସରି ଯାଉ କହିବ ଉତ୍ତର ଦେବ ଭାଇ, ଅଜୟ ଶ୍ରୀମନ୍ଦିର ଆଜି 60,000 ଏକର ଜମି କିରେଇ ନିକଟରେ ପୌରପାଳ ଜଣେ ଜଣେ ଜଗନ୍ନାଥ ଲିଙ୍ଗରାଜଙ୍କର ଯୋଉ 4,000 ଏକର ଜମି ଅଛି, ଆପଣ ଏ ଯୋଉ ଶ୍ରୀ ଜଗନ୍ନାଥଙ୍କର ଗୋଟେ ଇନଫର୍ମ ପଲିସି ହେଇଛି ଆରମ୍ଭ ହେଇଛି ଇମ୍ପ୍ଲିମେଣ୍ଟ ହେଇନି, ତା ଦେହରେ ଆପଣଙ୍କୁ ତଳି ତଳାନ୍ତ କରା ହବ, ଆପଣଙ୍କର ଗୋଟେ ନିଆର ନଜର ଦେବି। ଜଣେ ଜଣେ ପଚାରନ୍ତୁ ପଚାରନ୍ତୁ ଶୁଣିଥାନ୍ତୁ ଆପଣ ଟିକେ ପ୍ରଶ୍ନ ଶୁଣିଥାନ୍ତୁ ଆପଣ ଉତ୍ତର ଦିଅନ୍ତୁ ଦିଅନ୍ତୁ ଉତ୍ତର ଦିଅନ୍ତୁ ଦିଅନ୍ତୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଟିଭି ମାଧ୍ୟମରେ ଯେ ପ୍ରଭୁ ଜଗନ୍ନାଥଙ୍କର ସମ୍ପତ୍ତି ରତ୍ନ ଭଣ୍ଡାର ମୁଁ ପ୍ରଥମେ କହିବାକୁ ସୁରକ୍ଷିତ ଅଛି, ମୁଁ ତାପରେ କହିବାକୁ ଯାଉଛି ଖୋଲା କେବେ ହେଇଛି କହୁନାହାନ୍ତି, କେବେ ଖୋଲା ହେଇଛି ଶୁଣନ୍ତୁ କେବେ ଖୋଲା ହେଇଛି, ନିୟମ କ'ଣ ଅଛି, ସତ୍ୟ ନିୟମ କ'ଣ ଅଛି, ସତ୍ୟ ନିୟମ କ'ଣ ଅଛି, ଆପଣ ପ୍ରଶ୍ନ ପଚାରି ଉତ୍ତର ଦିଅନ୍ତୁ ଉତ୍ତର ଦିଅନ୍ତୁ ସତ୍ୟ ନିୟମ କ'ଣ ଅଛି କୁହନ୍ତୁ, କେତେ ଥର ଖୋଲା ହେଇଛି ପାର୍ଟି କଲେ ହବ ନାହିଁ, 14 ମସିହାରେ କୋର୍ଟ ଖୋଲା ଦେଖାନ୍ତୁ ଆପଣ ମିଛ କୁହନ୍ତୁ ନାହିଁ, ମିଛ କୁହନ୍ତୁ ନାହିଁ, 14 ମସିହାରେ ଖୋଲା ହେଇନାହିଁ, ରେକର୍ଡ ଅଛି, ମୁଁ ଆପଣ ଶୁଣେଇ ଦଉଛି, ଶୁଣନ୍ତୁ ଆପଣ ତଥ୍ୟ ନାହିଁ, ଦେଖନ୍ତୁ ତଥ୍ୟ ଦେଖାନ୍ତୁ ତଥ୍ୟ ଦେଖାନ୍ତୁ ତଥ୍ୟ ଦେଖାନ୍ତୁ ତଥ୍ୟ ଦେଖାନ୍ତୁ ତଥ୍ୟ ଦେଖାନ୍ତୁ ଦେଖାନ୍ତୁ ତଥ୍ୟ ଦେଖାନ୍ତୁ ମୋ ପାଖରେ ରେକର୍ଡ ଅଛି, ହଁ 18ରେ ଖୋଲା ହେଇନାହିଁ, ଆପଣ 22 ବର୍ଷରେ ଆପଣ ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ବସନ୍ତୁ ବସନ୍ତୁ ପ୍ରଶ୍ନ ଉତ୍ତର ଦେଉନି, ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ହଁ ତାଙ୍କ ପାଖେ ଉତ୍ତର ନାହିଁ, ଉତ୍ତର ନାହିଁ, ସେଥିପାଇଁ ପ୍ରଶ୍ନ ଉତ୍ତର ଦେଉନାହାନ୍ତି। ମୁଁ ଆଜ୍ଞା ବିଜେଡି ଦଳ ପ୍ରତିନିଧି ହିସାବରେ ପ୍ରଥମେ ଆପଣଙ୍କୁ ଗଣନା କରେନି, ପ୍ରଶ୍ନ ଶୁଣନ୍ତୁ ଦୟାକରି ଉଠିଯିବେ ନାହିଁ ଉତ୍ତେଜିତ ହେବେ ନାହିଁ, ହଁ ପ୍ରଶ୍ନ ଶୁଣନ୍ତୁ, 2018 ମସିହାରେ ଯେବେ ଚାବି ହଜିବା ଇସ୍ୟୁ ହେଲା, ଆମର ଜୁନ୍ ମାସ 6 ତାରିଖ ଦିନ ରଘୁବୀର ଦାସ କମିଶନ ଗଠନ ହେଲା, ଲୋକଙ୍କର ଅସନ୍ତୋଷ ଦୂର କରିବା ପାଇଁ 324 ପୃଷ୍ଠା ସମ୍ବଳିତ ରିପୋର୍ଟ 28 ନଭେମ୍ବରରେ ସରକାରଙ୍କୁ ହସ୍ତାନ୍ତର କରାଗଲା, 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ସେ ରିପୋର୍ଟ ସାର୍ବଜନୀନ କରାଗଲା ନାହିଁ, କ'ଣ ପାଇଁ ସେ ରିପୋର୍ଟରେ ଏମିତି କ'ଣ ଥିଲା କି ସରକାରକୁ ଏତେ ଭୟ, କ'ଣ ପାଇଁ ଆପଣ ବି ସେଥିରେ ସାମିଲ ଅଛନ୍ତି କି ଆଜି ଏଠି ଡିଫେଣ୍ଡ କରୁଛନ୍ତି, ଆପଣ ଉତ୍ତର ଦେବେ, ପ୍ରଶ୍ନର ଉତ୍ତର ଦିଅନ୍ତୁ, ବୁଲାନ୍ତୁ ନାହିଁ, ବୁଲାନ୍ତୁ ନାହିଁ, ସିଧା ଉତ୍ତର ଦିଅନ୍ତୁ, ସିଧା ଉତ୍ତର, ସିଧା ଉତ୍ତର ଦିଅନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହେଁ, ଏ ସରକାର ଏକ ସ୍ୱଚ୍ଛ ଭାବମୂର୍ତ୍ତି ସରକାର, ଜଣେ କମିଶନର ଯୋଉ ବସିଛି ତା ରିପୋର୍ଟ ଆସିଛି, ଠିକ ଠିକେ ତାକୁ ସର୍ବଜନୀନ କରାଯିବ, କେବେ ନବୀନ ପଟ୍ଟନାୟକ ସରକାର କରାଯିବ, କେବେ କରାଯିବ, ଆପଣ ଅପେକ୍ଷା କରନ୍ତୁ, ପଚାରୁଛନ୍ତି ସେଇଆ, ଆପଣ ସେ ପଚାରୁଛନ୍ତି କେବେ ସର୍ବଜନୀନ କରାଯିବ, ଏବଂ ଠିକ ସମୟରେ କେବେ ବିଜେଡିର ଭାଇ ଆମର ଅନୁ ଭାଇ କହିଲେ ଯେ ମନ୍ଦିର ଭିତରେ 3ଟି ଚାବି ରହିଛି, ସବୁ ପ୍ରକାର କଥା ତାଙ୍କ କଥା ଅନୁସାରେ ଯଦି ଗ୍ରହଣୀୟ ତାହେଲେ ପୁରୀରେ ନାଗାର୍ଜୁନ ବେଶ ହେଲା, କିନ୍ତୁ 1905 ମସିହାରେ ରଘୁନାଥ ବେଶ ହେଇଥିଲା, ଗୋଟେ ସପ୍ତାହ ଧରିକି ଲୋକ ପୁରା ଗହଳି ହେଇଥିଲେ, ମାନେ କୁମ୍ଭମେଳା ବି ସେଥିରେ ବାଦ ପଡ଼ିଯିବ ଏମିତି ଗହଳି ହୁଏ, ତ ସେ ବେଶ ପାଇଁ କ'ଣ ପାଇଁ ସେ ମନ୍ଦିର ରତ୍ନ ଭଣ୍ଡାର ଖୋଲାଯାଉନି, ଏକ ଏଠି ବିଜେଡି ବିଜେପିର 2 ଜଣ ଭାଇମାନେ ବସିଛନ୍ତି,
ଆମେ ସମସ୍ତେ ଜାଣିଛୁ ଏବେ ବିଜେଡି ବିଜେପି ଦୁଇ ଭାଇ ଏଠି ଦେଶରେ, ତ ଏଠି ଯେଉଁଭଳି ଭାବେ ଚାଲିଛି ଯେ 1905 ମସିହାରେ ସେ ଯେଉଁ ରଘୁନାଥ ବେଶ କଥା ହଉ, ତାର କାହିଁକି ରତ୍ନଭଣ୍ଡାର ଖୋଲାଗଲାନି, ଆଉ ଏବେ ସେ ରତ୍ନଭଣ୍ଡାର ଭିତରେ କ'ଣ ଅଛି? ପୂର୍ବରୁ 2018 ମସିହାରେ ଯେତେବେଳେ ରତ୍ନଭଣ୍ଡାର କଥା ଉଠିଲା, ସେତେବେଳେ ବିଜେପି ତରଫରୁ ପ୍ରତ୍ୟେକ ଥାନାକୁ ଯାଇ ସେମାନେ ଗୋଟେ ଗୋଟେ ଲେଟର ଦେଲେ, ଏବେ କ'ଣ ପାଇଁ ସେଇ କଥା ବିଧାନସଭାରେ ପଚରା ଯାଉନାହିଁ? ଆଜି ଯେଉଁଭଳି ଭାବେ ବିଜେଡି ତାର ପଛଘୁଞ୍ଚା ଦେଉଛି ଏବଂ ଏଠି କହୁଛି 3ଟି ଚାବି ବିଭିନ୍ନ କଥା କହୁଛି, ତ ସେଇ କଥା ଯାକ କ'ଣ ପାଇଁ ସ୍ପଷ୍ଟ କରୁନାହିଁ? ସେ ରଘୁବୀର ଦାସ 22 ଲକ୍ଷ କାହିଁ ଖର୍ଚ୍ଚ ହେଲା ତାର କାହିଁ ସ୍ପଷ୍ଟ କରୁନାହାନ୍ତି? ଠିକ୍ ଅଛି, ତ ଏହାପରେ ବି ଯେଉଁମାନେ ବିଜେଡିର ବିଜେପିର ଦୁଇଟା ସେ ଉତ୍ତର ଦେଲେ ଯେ କମିଶନ ଯେଉଁ ବସିଥିଲା 22 ଲକ୍ଷ ଖର୍ଚ୍ଚ ହୋଇଛି, ତାର ରିପୋର୍ଟଟା ସାର୍ବଜନୀନ କରାଯିବ, କିନ୍ତୁ କେବେ କରାଯିବ? କେବେ କରାଯିବ ସେ କହୁନାହାନ୍ତି, ଏହା କହିଲେ ତ ଆପଣ କରାଯିବ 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 ଠିକ୍ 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 ଶୁଣନ୍ତୁ, ଯେତେବେଳେ ଏଇ ପ୍ରଶ୍ନ ଉଠିଲା ଆପଣଙ୍କ ନ୍ୟୁଜ ଚ୍ୟାନେଲ ଆଉ ବିଭିନ୍ନ ନ୍ୟୁଜ ଚ୍ୟାନେଲ ପ୍ରତାପ ଜେନାଙ୍କୁ ଏଇ କ୍ୱେଶ୍ଚିନ୍ ପଚରା ଦେଇଥିଲେ, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଏଇ ପ୍ରଶ୍ନ ପଚରା ହେଇଥିଲା, ପ୍ରତାପ ଜେନା ସେତେବେଳେ ଆପଣଙ୍କ ଉପରେ ବୁମ୍ ଆଡେଇ ଦେଇ ଚାଲି ଯାଇଥିଲେ, ସରକାରଙ୍କ ପାଖରେ ସେ ସକ୍ଷମ ନାହିଁ ଉତ୍ତର ଦେବା ପାଇଁ, ସେ ଉତ୍ତର ଦେବା ପାଇଁ ଆଜ୍ଞା ସରକାର ପାଖରେ ସେ ସକ୍ଷମ ନାହିଁ କଣ? ଆପଣ ଆଜ୍ଞା ଦେଖନ୍ତୁ, ଏଠି ମଠ ମନ୍ଦିର ଭଙ୍ଗା ହେଲା, ଗୋଟିଏ ସରକାର ନବୀନ ପଟ୍ଟନାୟକ ସରକାର ଯାଇକି ଜଗନ୍ନାଥଙ୍କର ଆପଣଙ୍କର ସୁପ୍ରିମକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଥିଲା ଯେ ତମେ ଜଗନ୍ନାଥଙ୍କ ସମ୍ପତ୍ତିର ବିବରଣୀ ଦାଖଲ କର, ତେଣୁ 62,000 ଏକରର ସମ୍ପତ୍ତି କେତେ ଦାଖଲ କଲେ? 30,000 ସମଥିଙ୍ଗ ଦାଖଲ କଲେ, ଆଉ କୁଆଡେ ଗଲା? ନମ୍ବର ୱାନ୍ ରୁହନ୍ତୁ, ତାପରେ ଯେତେବେଳେ ଅଧିକାରୀ ମାନେ ହିସାବ ଦେଇପାରୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ହବ? ଆମ ସହିତ ନିଶିକାନ୍ତ ବାବୁ ଅଛନ୍ତି, ଆପଣ କଣ କହିବେ? ଏଠି ଯେତେ ଲୋକ ଅଛନ୍ତି ସମସ୍ତେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସମସ୍ତଙ୍କର ସେ ସନ୍ଦେହ ଅଛି ଜଗନ୍ନାଥଙ୍କର ରତ୍ନ ସୁରକ୍ଷିତ ଅଛି ନା ନାହିଁ? ଏଇଥିପାଇଁ ଲୋକଙ୍କର ସନ୍ଦେହ ଉପୁଜିଛି ଯେତେବେଳେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୁରୀ ଜିଲ୍ଲା ପ୍ରଶାସନ ମନ୍ଦିରର ରତ୍ନଭଣ୍ଡାର ଖୋଲିବା ଏବଂ ତାର ଚାବି ହଜିବା, ପରବର୍ତ୍ତୀ ସମୟରେ ସେଥିପାଇଁ ଏକ କମିଶନ ଗଠନ କରିବା, କମିଶନ ରିପୋର୍ଟ ଦେବା, ରିପୋର୍ଟକୁ ଉପସ୍ଥାପନ ନ କରିବା, କିନ୍ତୁ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନର ସଂସ୍କାର ପାଇଁ, ମନ୍ଦିରରେ ସଂସ୍କାର ପାଇଁ ଯେତେ କମିଶନ ଗଠନ ହେଇଛି, ଯେହେତୁ କମିଶନ ଅଫ୍ ଇନକ୍ୱାରୀ ଆକ୍ଟରେ ରାଜ୍ୟ ସରକାରଙ୍କର ପ୍ରିଭିଲେଜ୍ କମିଶନ ଅଫ୍ ଇନକ୍ୱାରୀ ରିପୋର୍ଟକୁ ଗ୍ରହଣ କରିବେ ଗ୍ରହଣ ନ କରିବେ, ଆସେମ୍ବ୍ଲି ଟେବୁଲ କରିବେ ନ କରିବେ, ତାଙ୍କର ପ୍ରେରୋଗେଟିଭ୍, ସେଇ ଆଇନର ଫାଙ୍କ ଦେଇ ରାଜ୍ୟ ସରକାର ସବୁବେଳେ ଖସିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ତାହା ସଫଳ ମଧ୍ୟ ହୋଇଛନ୍ତି। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଯେତେବେଳେ ରତ୍ନ ଭଣ୍ଡାର ସହିତ ସାରା ସମଗ୍ର ଓଡ଼ିଶାର 450,000 ଭକ୍ତଙ୍କର ଭାବାବେଗ ସହିତ ଜଡ଼ିତ, ସେ ସ୍ପଷ୍ଟ ହେବା ଦରକାର ଯେ ଆମ ସମ୍ପତ୍ତି, ଆମ ଠାକୁରଙ୍କ ସମ୍ପତ୍ତି ସଠିକ୍ ଭାବରେ ଅଛି ନା ନାହିଁ। ରାଜ୍ୟ ସରକାର ଯେତେବେଳେ ବାରମ୍ବାର ଟାୱାର ଟୁଲ ନୀତି ଅବଲମ୍ବନ କରୁଛନ୍ତି, ଜନ ଆକ୍ରୋଶ ବଢ଼ିଛି, ସମଗ୍ର ରାଜ୍ୟରେ ଆନ୍ଦୋଳନ ହୋଇଛି, ସେତେବେଳେ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଏକ କମିଶନ ବସେଇଲେ, କମିଶନ ରିପୋର୍ଟ ଏବେ ସୁଦ୍ଧା ଟେବୁଲ ହେଇନାହିଁ। ଆଜ୍ଞା, ସମୟ ହୋଇଛି ବ୍ରେକ୍ ର, ମହାପଞ୍ଚାୟତରେ ବ୍ରେକ୍ ପରେ ଆମେ ସେଇ ପ୍ରଶ୍ନ ପୁଣି ଥରେ ପଚାରିବା ଯେ ଶାସକ ଦଳର ଏଠି ଆମ ସହିତ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ସେବାୟତ, ଯେଉଁ 3ଟି ମୁଖ୍ୟ ପ୍ରଶ୍ନ ଯେ ସତ୍ୱଲ ଉପରେ ନିୟମ ଅଛି, 3 ବର୍ଷରେ ଖୋଲାଯିବା କଥା, ଇନଭେଣ୍ଟରୀ ହେବା କଥା, କାହିଁକି ହେଉନାହିଁ? ମୁଁ ପୁଣି ତାଙ୍କ ପାଖକୁ ଆସିବି ଆଉ ଥରେ, ସେ ସିଧା ଉତ୍ତର ଦେବେ କଥା ଆମେ ଆଶା କରୁଛୁ, ସେ ସିଧା ଉତ୍ତର ଦେବେ, କିନ୍ତୁ ଲୋକମାନେ ଯେଉଁମାନେ ଅଛନ୍ତି ଏଠି ଦେଖନ୍ତୁ କେତେ ଲୋକ ଅଛନ୍ତି, ସମସ୍ତେ ଜଗନ୍ନାଥ ପ୍ରେମୀ, ତାଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ, ଆପଣ କହିବା ପାଇଁ ଚାହୁଁଛନ୍ତି କିଛି କୁହନ୍ତୁ। ମୁଁ ବର୍ତ୍ତମାନ ଯେ ପୁରୀର ପୂର୍ବତନ ନଗରପାଳ ଆମର ଗୌରବରେ ବାବୁ ଅଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହେଁ ଯେ ଗତଥର ଯେଉଁ ନବକଳ୍ପର ଗତଥର ଯେଉଁ ଆମର ସୁନାବେଶ ହେଇଥିଲା, ସେ ସୁନାବେଶ ସମୟରେ ମହାପ୍ରଭୁଙ୍କର ଭଙ୍ଗା ଅଳଙ୍କାର ତାଙ୍କୁ ଲାଗିଯାଇଥିଲା, ଭଙ୍ଗା ମୁକୁଟ ଲାଗିଯାଇଥିଲା। ଯଦି ମହାପ୍ରଭୁଙ୍କର ନିଜସ୍ୱ ସମ୍ପତ୍ତି, ନିଜସ୍ୱ ସୁନା ସ୍ୱର୍ଣ୍ଣ ଅଳଙ୍କାର ଗର୍ଭଗୃହରେ ସୁରକ୍ଷିତ ଅଛି, ତାହେଲେ ସେଠି କ'ଣ ମହାପ୍ରଭୁଙ୍କର ଯେଉଁ ସୁନା ଅଳଙ୍କାର ତାକୁ ରିପ୍ଲେସ୍ କରିକି ତା ଜାଗାରେ କ'ଣ ନୂଆ ଅଳଙ୍କାର ମହାପ୍ରଭୁଙ୍କ ପିନ୍ଧିବା କଥା ନୁହଁ? ସାରା ବିଶ୍ୱ ଏଠି କ'ଣ ଦେଖିଲା? ଏଠି କ'ଣ ଉଦାହରଣ? ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହେଁ, ଯେତେବେଳେ ଏଠି ଆମର ସୁରକ୍ଷା କରିଡର ଏଠି ଉଦ୍ଘାଟନ କରିବା ପାଇଁ ଏଠି ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ କ'ଣ ତା ପୂର୍ବରୁ ସେତିକି ଗୋଟେ ଇଏ ଦେଇପାରିଲେନି ଯେ ନାହିଁ ଆମର ଗର୍ଭଗୃହ ଯାଞ୍ଚ କରାଯାଉ, ତାଦେହରେ ସ୍ୱର୍ଣ୍ଣ ଅଳଙ୍କାର ସୁରକ୍ଷିତ ଅଛି କି ନାହିଁ, ଏବଂ ମନ୍ଦିର ସୁରକ୍ଷିତ ଅଛି କି ନାହିଁ? ଟିକେ ଟିକେ ଶୁଣନ୍ତୁ ଶୁଣନ୍ତୁ, ଜଣେ ଜଣେ ପ୍ରଶ୍ନ ପଚାରିବେ ତାର ଉତ୍ତର ଦେବେ, ଟିକେ ଜଣେ ଜଣେ କୁହନ୍ତୁ, ସିଧା ପ୍ରଶ୍ନ ପଚାରିଲେ ଉତ୍ତର ଦିଅନ୍ତୁ।
ଟିକେ ସାଇଲେଣ୍ଟ ସାଇଲେଣ୍ଟ ସେ ଲୋକ ଯୋଉ ପଚାରିଲେ ସେ ଯୋଉ ଲୋକ ପଚାରିଲେ ସେ ଲୋକ ଆଜ୍ଞା ଯୋଉ ପଚାରିଲେ ସେ ଭକ୍ତ ଜଣଙ୍କ ଯେ ଭଙ୍ଗା କିରିଟି କଥା କହିଲେ ମୁଁ ସେଇଭଳି ଯିବି ମହାପ୍ରଭୁଙ୍କର ଯେତେବେଳେ ଯାଉଛି କିରିଟି ଯଦି କିରିଟି କୋଉଠି କଣ ଲାଗିକିରି ଭାଙ୍ଗିଗଲା ତାକୁ ଆଉ କଣ ତିଆରି ହବନି ଆଚ୍ଛା ତିଆରି ହବ ଆଜ୍ଞା ସେଥିପାଇଁ କଣ ଆଜ୍ଞା ଆଜ୍ଞା କଣ ପଚାରିଲା ଆପଣ ପଚାରି ଦିଅନ୍ତୁ ଉତ୍ତର ଉତ୍ତର ଦିଅନ୍ତୁ ଉତ୍ତର ଉତ୍ତର ଦିଅନ୍ତୁ ଜଣେ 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 ଯାହା ସେ ପଚାରିଲେ ଆପଣ ଟିକେ କୁହନ୍ତୁ ଯେ ସରକାର ତାଙ୍କର ଅଭିଯୋଗ ହଉଛି ଯେ ରଥଯାତ୍ରା ବନ୍ଦ କରିବା ପାଇଁ ସରକାର ଷଡ଼ଯନ୍ତ୍ର କରିଥିଲେ ତାଙ୍କ ପ୍ରଶ୍ନ ସରକାର ଏଇ ସରକାର ଏଭଳି ସରକାର ସୁପ୍ରିମକୋର୍ଟ ନବୀନ ପଟ୍ଟନାୟକଙ୍କୁ ମାନେ ଭୁଜନ୍ତ ରଖୁଛନ୍ତି ନାଗାର୍ଜୁନ ବେଶରେ 65 ଲକ୍ଷ ଲୋକ ଆସିଲେ କରୋନା ବ୍ୟାପି ଯୋଉ ରଥ ବନ୍ଦ କରିଦିଅ ସରକାର ଯାଇଥିଲେ ବନ୍ଦ କରିବାକୁ ଏ ଯୁଗର ଦିଲ୍ଲୀ ବାବୁ ଜମା କହିନାହାନ୍ତି ଯେ କୁଆଡେ ରତ୍ନ ଗୁଡାକ ଗଣତି ହେଇଗଲେ ଆଜି ପର୍ଯ୍ୟନ୍ତ ଗଣତି ହେଇନି ଗଣତି ହେଇଗଲେ କୁଆଡେ ଲୁଟ୍ ହେଇଯିବ ଶାସକ ଦଳ ନେତା କହିଲେ ଜାଣିନାହାନ୍ତି ଯେ 1978 ମସିହାରେ May 13 July 23 ପର୍ଯ୍ୟନ୍ତ ସବୁ ରତ୍ନ ଗଣତି ସରିଛି ଏବଂ ସମାଜ ଅଫିସରେ ତାର ଲିଷ୍ଟ ଥୁଆ ହେଇଛି ଠିକ ଅଛି ଦିଲ୍ଲୀ ବାବୁ ଦିଲ୍ଲୀ ବାବୁ ଟିକେ ଟିକେ ପ୍ରିୟଦର୍ଶନ ବାବୁ ଦିଲ୍ଲୀ ବାବୁ ଟିକେ କହିବେ ଦିଲ୍ଲୀ ବାବୁଙ୍କ ପାଖରେ 8 ତଥ୍ୟ ଯୋଉ ଅଛି ଟିକେ ସାଇଲେଣ୍ଟ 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 ଟିକେ ଦିଲ୍ଲୀ ବାବୁ ଟିକେ କହିଦିଅନ୍ତୁ ଦିଲ୍ଲୀ ବାବୁ ଟିକେ କହିଦିଅନ୍ତୁ ତାପରେ ଆପଣଙ୍କ ପାଖକୁ ମୁଁ ଆସିବି ଆଜି ଆପଣ ଶୁଣନ୍ତୁ ଦିଲ୍ଲୀ ବାବୁଙ୍କ ପାଖରେ ତଥ୍ୟ ଅଛି ସୁପ୍ରିମକୋର୍ଟ ଅର୍ଡର ଦେଲା ମଠ ବାଡ଼ି ସମ୍ପତ୍ତି ଯାହା ବାଜ୍ୟାପ୍ତ ହବ ସେ ଶ୍ରୀମନ୍ଦିରକୁ ଆସିବ ତାହେଲେ ରୂପା ଏଇଟା କାହିଁକି ସରକାରଙ୍କ ପାଖରେ ଅଛି ସେ କହିବେ ଜଗନ୍ନାଥ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ 1978 ମସିହା ତାଲିକା ଅନୁସାରେ ରତ୍ନ ଭଣ୍ଡାର ଇନଭେଣ୍ଟରୀ କରାଯିବ 4 ବର୍ଷ ବିତିବାକୁ ବସିଗଲାଣି ନବୀନ ସରକାର ଯଦି ସ୍ୱଚ୍ଛ ବିଜେଡି ଦଳ ସ୍ୱଚ୍ଛ ତାହେଲେ ସେ ରତ୍ନ ଅଳଗା ଆଜି ପର୍ଯ୍ୟନ୍ତ କାହିଁକି ଗଣତି କରାଗଲା ନାହିଁ ପରିଚାଳନା କମିଟି ନିଷ୍ପତ୍ତି କାହିଁକି ଚପା ରଖାଯାଇଛି ଇଏ ଶ୍ରୀମନ୍ଦିର କାର୍ଯ୍ୟାଳୟର ମୁଖ୍ୟ ପ୍ରଶାସକ କାହିଁକି ଆଜି ପର୍ଯ୍ୟନ୍ତ ଚିଠି ଲେଖି ନାହାନ୍ତି କାହିଁକି ଆଇନ ମନ୍ତ୍ରୀ ମୁହଁ ଆଡ଼ଉଛନ୍ତି ତାର ଉତ୍ତର ବିଜେପି ଦଳର ନେତା ଦିଅନ୍ତୁ ଆଚ୍ଛା ସେ ଉତ୍ତର ଦେବେ ଆଚ୍ଛା ଆପଣ ହଁ କହିଦିଅନ୍ତୁ ଆଚ୍ଛା ଗୋଟେ ନିର୍ଦ୍ଦିଷ୍ଟ ଭାବେ ଶୁଣନ୍ତୁ ଟିକେ ସାଇଲେଣ୍ଟ ସାଇଲେଣ୍ଟ ଆଜି ଯେତେ ଶଙ୍କର ବାବୁ କୁହନ୍ତୁ ଆଜି ଆଜି ପୁରୀର ଜନସାଧାରଣ ଏବଂ ଏ ମଞ୍ଚ ଏବଂ ଗଡ ଏବଂ ଆଚ୍ଛା ଟିକେ ଟିକେ ଭଉଣୀ ମାନେ ଆଜି ପୁରୀର ଜନସାଧାରଣ ଗଡ ଏବଂ ଗଣମାଧ୍ୟମ ଆଜି ଯେଉଁ ପ୍ରଶ୍ନ ରଖିଛନ୍ତି ତାର ଉତ୍ତରରେ ଆମର କେବଳ ଶାସକ ଦଳର ଶାସିତ ଅଂଶୀଦାର ନୁହଁ ଯିଏ ଜଣେ ସେବାୟତ ସମ୍ପ୍ରଦାୟ ଲୋକ ଏବଂ ପୁରୀର ପ୍ରାକ୍ତନ ନଗରପାଳ ଏବଂ ପୁରୀର ନେତୃତ୍ୱ ନେବା ପାଇଁ ଯିଏ ଆଗ୍ରହୀ ସେ ଅନ୍ତତଃ ଯେଉଁ ତଥ୍ୟ ରଖିଛନ୍ତି ସରକାର ଅନୁସନ୍ଧାନ ଜାରି ଅଛି ସରକାର ଖୋଲିବେ ଆପଣଙ୍କର ସରକାରଙ୍କ ପାଖରେ ପ୍ରମାଣ ନାହିଁ ଆଚ୍ଛା ରେକର୍ଡ ରୁମ୍ ଯେଉଁ ତଥ୍ୟ ଦେଇଛି ଟ୍ରେଜେରୀ ଯେଉଁ ତଥ୍ୟ ଦେଇଛି 1960ରୁ ଚାବି ନାହିଁ ଇଏଟା ସରକାରୀ ତଥ୍ୟ ନା ବେସରକାରୀ ତଥ୍ୟ ଆପଣଙ୍କର ତାଙ୍କର ଜିଲ୍ଲାପାଳ ଯେଉଁ ତଥ୍ୟ ଉପସ୍ଥାପିତ କରିଥିଲେ ଚାବି ନକଲି ଚାବି ମିଳିଲା ଚାବି ଆପଣଙ୍କର ହଜିଛି ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ରଶ୍ନ ଥିଲା ଗୋଟେ ରହସ୍ୟ ରୋମାଞ୍ଚ ରହସ୍ୟ ଆହୁରି ଭୟଙ୍କର କଥା ମୁଁ ତାଙ୍କୁ ଏତିକି କହିବି ତାଙ୍କର ଜିଲ୍ଲାପାଳ
ଜିଲ୍ଲାପାଳ ଓଡ଼ିଶା ସରକାରଙ୍କର ଅଂଶବିଶେଷ, ଆପଣ ଜିଲ୍ଲା ଟ୍ରେଜରୀ ଅଫିସର ଓଡ଼ିଶା ସରକାରଙ୍କ ଅଂଶବିଶେଷ, ଜିଲ୍ଲାର ରେକର୍ଡ ରୁମ୍ ଓଡ଼ିଶା ସରକାରଙ୍କ ଅଂଶବିଶେଷ। ଇଏ ଯେତେବେଳେ ତଥ୍ୟ ଦେଉଛନ୍ତି ଚାବି ନାହିଁ, ସରକାରୀ ଦଳର ଜଣେ କର୍ମକର୍ତ୍ତା, ସେବାୟତ ଦଳର ସ୍ପର୍ଦ୍ଧା ଓ ସ୍ୱାଭିମାନ, ପୁରୀ ସହରର ଅନ୍ତତ ପ୍ରାକ୍ତନ ନଗରପାଳ ଗୌର ହରିପ୍ରଧାନ କୋଉ ଦମ୍ଭରେ କୋଉ ତାମିଲ ତାଲିମରେ ଏ କଥା କହିବାକୁ ଚାହୁଁଛନ୍ତି, ସେ ଉତ୍ତର ରଖନ୍ତୁ। ମୁଁ ପ୍ରଥମେ କହିବାକୁ ସାଇଲେଣ୍ଟ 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 ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ କରୁଣାରୁ ଯୋଉ ସରକାର ଚାଲିଛି, ସେ ଜଗନ୍ନାଥଙ୍କୁ, ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ଏପ୍ରିଲ 4 ତାରିଖରେ ନିଷ୍ପତ୍ତି ହେଇଥିଲା, ପରିଚାଳନା କମିଟି ନିଷ୍ପତ୍ତି ହେଲା ଯେ ରତ୍ନ ଭଣ୍ଡାର ସୁରକ୍ଷିତ କରାଯିବା ପାଇଁ ପଦକ୍ଷେପ ନିଆଯିବା ସହିତ ରତ୍ନର ଯାଞ୍ଚ ହବ 2018 ଏପ୍ରିଲ 4 ଏବଂ ଚିଠି ସରକାର ଏକ କମିଟି ହେଇ ତା ଦେହରେ ଆମେ ନିଜେ ଥିଲୁ, ଆମେ ସେବାୟତ ହିସାବରେ ସେଠି ଥିଲୁ, ଖୋଲିବା ପାଇଁ ଯାଇଥିଲେ। ଜଣେ ବୟସ୍କ ଯୋଉ ଆର୍କିଟେକ୍ଚର ଅଛନ୍ତି, ସେ ଯେତେବେଳେ ତା ଭିତରେ ପଡିଗଲେ ଗାମଛା ପିନ୍ଧି ଯାଇଥିଲେ, ଅନ୍ୟମାନେ ଭୟଭୀତ ହେଲେ, ମୁଁ ନିଜେ କେହି ପଡ଼ିନାହାନ୍ତି ହସ୍ପିଟାଲ, ଆପଣ ସାର୍ଟିଫିକେଟ ଦେଖିଲେ କଣ ହେଇଥିଲା, ଠିକ ଅଛି। ଆପଣ ସିଧା ଉତ୍ତର ଦେଉନାହାନ୍ତି, ମୁଁ ଆସିବି ଆସିବି ଆପଣଙ୍କ ପାଖକୁ। ନିଶିକାନ୍ତ ବାବୁ, ନିଶିକାନ୍ତ ବାବୁ କ'ଣ କହୁଛନ୍ତି କୁହନ୍ତୁ। ଏଇ ଜିଲ୍ଲାର ଜିଲ୍ଲାପାଳ ଏବଂ ପୁରୀର ଯେତେ ସରକାରୀ ଅଧିକାରୀ ଅଛନ୍ତି, ସରକାରଙ୍କର ଅଂଶବିଶେଷ ନୁହନ୍ତି, ସିଏ ସରକାରଙ୍କ ତରଫରୁ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି, ତେଣୁ ଏଠି ସରକାର ସିଧାସଳଖ ସମସ୍ତ ଘଟଣାର ସରକାର ଉତ୍ତରଦାୟୀ। ଏକ ଯେତେବେଳେ ପୁରୀ କଥା ଆସିଛି, ସାଧାରଣ ଭକ୍ତମାନଙ୍କର ଭାବବେଗ ଯେତେବେଳେ କୁଠାରଘାତ ହୋଇଛି ଏବଂ ସରକାର ବିରୋଧୀ ହାୱା ଯେତେବେଳେ ଜଗନ୍ନାଥଙ୍କ ଭକ୍ତମାନେ ସିଧାସଳଖ ପ୍ରତିବାଦ କରିଛନ୍ତି, ସେତେବେଳେ ସରକାର ନୂଆ ନୂଆ ଚାଲ କରିଛନ୍ତି। ମୁଁ ଛୋଟିଆ କଥା କହିବାକୁ ଚାହେଁ, 2014 ସରକାର କହିଲେ ଯେ ଆମେ ଲେଖିଛୁ ଡାଇରେକ୍ଟର ଜେନେରାଲ ଅଫ୍ ସିଭିଲ ଏଭିଏସନ୍କୁ ପୁରୀ ଶ୍ରୀମନ୍ଦିର ଏବଂ ତା ପାରପାର୍ଶ୍ୱିକ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ କରିବା ପାଇଁ। ଆଜ୍ଞା, ଠିକ 5 ପରେ ରାଜ୍ୟ ସରକାର ନିଜେ ଦାବି କରୁଛନ୍ତି ଯେ ଆନ୍ତର୍ଜାତିକ ବିମାନ ବନ୍ଦର କରିବା ପାଇଁ, ତାକୁ କେନ୍ଦ୍ର ସରକାର ଆପ୍ରୁଭ୍ କରୁଛନ୍ତି ଆମେ କରିବୁ, କିନ୍ତୁ କ'ଣ ଏମିତି 5 ଭିତରେ ହେଇଛି, ଯେଉଁ ମୁଖ୍ୟ ପ୍ରଶାସକ ଲେଖିଥିଲେ ଯେ ପୁରୀ ଶ୍ରୀମନ୍ଦିର ତା ପାରିଶ୍ରମିକ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ କରିବା ପାଇଁ, ଏବେ କ'ଣ 5 ପରିବର୍ତ୍ତନ ହେଇଗଲା, ନା ସରକାର ଜଗନ୍ନାଥ ପ୍ରେମୀ ଭାବକୁ ପୁଣି ଥରେ ଏକ ରତ୍ନଭଣ୍ଡାର ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଏଭଳି ଏକ ଚଞ୍ଚକତା କରିଛନ୍ତି। ଯେଉଁଠି ଦ୍ୱିତୀୟ କଥା ତା ଦେହରେ ଆସୁଛି, ସେଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଚାରିପଟେ ବିଜୁ ଜନତା ଦଳର କୁଜି ନେତା କର୍ମୀଙ୍କର ଜାଗା ନାହିଁ, ତ ତାକୁ ମଧ୍ୟ ସରକାର ବିଚାର କରିବା ଦରକାର ଏବଂ ସମସ୍ତେ ଆଗକୁ ଉଠାଇବା ଦରକାର। ଯେତେବେଳେ ଜଗନ୍ନାଥ ଅସନ୍ତୁଷ୍ଟ ହେବାକୁ ଚେଷ୍ଟା କରିଛନ୍ତି, ଜଗନ୍ନାଥ ଭକ୍ତ ସିଧାସଳଖ ସରକାର ବିରୋଧରେ ଯାଇଛନ୍ତି, ସରକାର ନୂଆ ନୂଆ ପଞ୍ଜୀକରଣ କରିଛନ୍ତି, ପ୍ରସଙ୍ଗକୁ ଲୋକଲୋଚନରୁ ଏଡ଼େଇବା ପାଇଁ ସରକାରଙ୍କ ଏହାକୁ ପ୍ରୟାସ, ଏବଂ ଏ ଯୋଉ ବସିଛନ୍ତି ବିଜୁ ଜନତା ଦଳର ପ୍ରତିନିଧି କହୁଛନ୍ତି ତାଙ୍କ ସରକାର ହେଉଛି ପିଓର ଲିଡ ବ୍ୟୁରୋକ୍ରାଟିକ ଗଭର୍ଣ୍ଣମେଣ୍ଟ, ହି ହାଜ୍ ନୋ ରୋଲ୍ ଟୁ ପ୍ଲେ ଆର୍ ଦେୟାର, ତାଙ୍କର କୌଣସି ଭୂମିକା ନାହିଁ କହିପାରିବେନି। କଂଗ୍ରେସର ମୁଖପାତ୍ର ଅଛନ୍ତି, ସେ ୟା ପୂର୍ବରୁ ଯାହା କହୁଥିଲେ ଜମି ଜମି କଥା କହୁଥିଲେ ଏୟାରପୋର୍ଟ ପାଖ ଜମି ଯାହା କହିବେ କଂଗ୍ରେସର କିଛି ନାହିଁ, ଆପଣମାନେ ଇଣ୍ଟରନ୍ୟାସନାଲ ପୁରୀ ହସ୍ପିଟାଲ ଦେଖିଲେ ଯୋଉମାନେ ବାହାରୁ ଆସିବେ ତାଙ୍କର ଯେ ହାଡ଼ସୁକ ହବ, ଏଠି ପ୍ରାଇଭେଟ କିଛି କ୍ଲିନିକ ନାହିଁ, କୋଉଠି ଯିବେ କୋଉଠିକି ଯିବେ, ଆପଣ କରୁଛନ୍ତି ଯୋଉଠି ହସ୍ପିଟାଲ ଜଣେ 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 ଆଉ କିଏ କହିବେ କି ଆପଣଙ୍କ
ନବୀନ ପଟ୍ଟନାୟକ ସରକାର ନଥିଲେ ଆର୍ଟିଆଇ ଆଉ ଗୋଟେ କଥା ଶୁଣିଥାନ୍ତୁ, ନୂଆ କଥା ଆପଣ ମାନେ ହସିବେ ଏଇଟା ଶୁଣିଲା ପରେ। ଏ ଠାକୁରାଣୀ ମା ଟିକେ ଶୁଣନ୍ତୁ, ଶୁଣନ୍ତୁ, ଆପଣ ଶୁଣିଲେ ହସିବେ। ତଥ୍ୟ କହିଲା ଆମେ ଯେତେବେଳେ ମାଗିଲୁ ଯେ ଆଜ୍ଞା ଚାବି କୋଉଠି ଅଛି, ଦିଲ୍ଲୀପ ବାବୁଙ୍କର ମୋହରରେ ମାଗିଲୁ, ଟ୍ରେଜେରୀ ବାଲା କହୁଛନ୍ତି 1960 ଆମ ପାଖକୁ ରତ୍ନଭଣ୍ଡାର ଚାବି ଆସିନି। ଯଦି 1960 ତାଙ୍କ ପାଖକୁ ରତ୍ନଭଣ୍ଡାର ଚାବି ଯାଇନି, ଟ୍ରେଜେରୀ କି ଫେରିନି, ତାହେଲେ 67, 69, 72, 74, 78, 82, 85 ଖୋଲା ହେଲା କି? ତାପରେ ଜିଲ୍ଲାପାଳ ପୁଣି ଯୋଉଦିନ ଖୋଲିବାକୁ ଗଲେ ସେ ଟ୍ରେଜେରୀ ଚାବି ଆଣିଲେ କେମିତି? ଟ୍ରେଜେରୀ ସତ୍ୟା ନା ଜିଲ୍ଲାପାଳ ସତ୍ୟା ନା ସେ ନଗରପାଳ ସତ୍ୟା ନା ସେ ଜିଲ୍ଲାପାଳ ସତ୍ୟା? ଏ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଆଉ ନଗରପାଳ ଅନୁ ବାବୁ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ ନୁହଁ ତ? ଦୁଇ ଜଣ ଯାକ ମିଛୁଆ ନୁହଁ ତ? ଠିକ ଅଛି, ସାରିବା, ଆମେ ସାରିବା, ଟାଇମ ହେଇଗଲାଣି, ସାରିବା। ହଁ, ଲାଷ୍ଟ କମେଣ୍ଟ ଟିକେ ସାଇଲେଣ୍ଟ, ଲାଷ୍ଟ କମେଣ୍ଟ, ଲାଷ୍ଟ କମେଣ୍ଟ। ଗୌରବ ବାବୁ ଏକତା ଏବଂ ଭବିଷ୍ୟତରେ ପୁରୀର ସ୍ପର୍ଦ୍ଧା ଓ ସ୍ୱାଭିମାନ ଭାବେ ଉଭା ହୁଅନ୍ତୁ। ଜଣେ ସେବାୟତ ସମ୍ପ୍ରଦାୟର ବ୍ୟକ୍ତି ଭାବେ ଗୌରବ ବାବୁ ପୁରୀର ସ୍ପର୍ଦ୍ଧା ଓ ସ୍ୱାଭିମାନର ଅଧିକାରୀ ହୁଅନ୍ତୁ, ଏଥିରେ ଆପତ୍ତି ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଆଜି ଗୋଟେ ପ୍ରଶ୍ନର, ଯେଉଁ ପ୍ରଶ୍ନ ସହିତ ଓଡ଼ିଶାର 4.5 କୋଟି ଜନତା ସଂଶ୍ଲିଷ୍ଟ, ସାରା ଭାରତବର୍ଷର ଶ୍ରଦ୍ଧାଳୁ ଜଗନ୍ନାଥଙ୍କର ଶ୍ରଦ୍ଧାଳୁ ଭକ୍ତଜନ ସମ୍ପୃକ୍ତ, ସେ ଘଟଣାରେ ଗାଲୁ ଗୁମାନି କରି ସେ ନିଜର ଗୌରବ ନଷ୍ଟ କରୁଛନ୍ତି ଏବଂ ଶୁଣନ୍ତୁ, ନବୀନ ପଟ୍ଟନାୟକ ସବୁ କରୁଛନ୍ତି, କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ ନୁହଁ, ସମଗ୍ର ପୃଥିବୀର 123 ରାଷ୍ଟ୍ରରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଚାଲିଛି। ଆକୁ ବି ନବୀନ ପଟ୍ଟନାୟକ କରିଛନ୍ତି, ଆକୁ ବି ନବୀନ ପଟ୍ଟନାୟକ କରିଛନ୍ତି, 123 ରାଷ୍ଟ୍ର ସମଗ୍ର ପୃଥିବୀରେ, ସମଗ୍ର ପୃଥିବୀରେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆମେ ସାରିବା, ମହାପଞ୍ଚାୟତକୁ ସାରିବା। ଶଙ୍କର ବାବୁ, ଶଙ୍କର ବାବୁ, ଯୋଉ ନିର୍ଦ୍ଦିଷ୍ଟ ଭାବରେ ଯୋଉ ଲୋକମାନଙ୍କର ଯୋଉ ପ୍ରଶ୍ନ ଥିଲା ସେ ପ୍ରଶ୍ନର ସେ ଉତ୍ତର ଦେଲନି, ପ୍ରଶ୍ନର ସେ ଉତ୍ତର ଦେଲନି। ସମୟ ସରିଛି, ସମୟ ସରିଛି, ଦେଖନ୍ତୁ ଇଏ ତର୍କ ବିତର୍କ ତ ଲାଗି ରହିବ, ଆମେ ସାରିବା। ଘର ପାଖରେ ସ୍ୱର୍ଗଦ୍ୱାର ଚଉକୁଟା କାହିଁକି ଭଗବାନ ହେଲା? ଠିକ ଅଛି, ଯଦି ମନ୍ଦିର ଚାଲିବେ ଭଙ୍ଗା ହେଲା କାହିଁକି ଭଗବାନ ହେଲା? ଏ ଗୋଟିଏ ଘଣ୍ଟାର ବିତର୍କ ଭିତରେ ଏଠି ମହାପଞ୍ଚାୟତରେ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା ସେ ପ୍ରଶ୍ନର ଉତ୍ତର ସିଧା ଶାସକ ଦଳ ପ୍ରତିନିଧି ଦେଲେ ନାହିଁ। ଲୋକଙ୍କ ମନରେ ଏ ପ୍ରଶ୍ନ ଥିଲା ଯେ ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି ନା ନାହିଁ, କାହିଁକି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲାଯାଉନାହିଁ, ତାର ସିଧା ଉତ୍ତର ଦେଲେ ନାହିଁ। ଏବେ ସମସ୍ତଙ୍କ ମନରେ ସେହି ପ୍ରଶ୍ନ ଅଛି ଯେ ଆକୁ ନେଇ ରାଜନୀତି ନ ହଉ, ରତ୍ନଭଣ୍ଡାର ରତ୍ନ ସୁରକ୍ଷିତ ଅଛି ନା ନାହିଁ ସରକାର ସ୍ପଷ୍ଟ କରନ୍ତୁ। କିନ୍ତୁ ନା ସରକାର ନା ସରକାର ଦ୍ୱାରା କୌଣସି ପ୍ରତିନିଧି କେହି ସ୍ପଷ୍ଟ କରୁନାହାନ୍ତି। ସମୟ ସରିଛି, ମହାପଞ୍ଚାୟତକୁ ଏଇଠି ରଖିବା, ନମସ୍କାର।